ପିଲାବେଳେ ତ ଆମେ ସମସ୍ତେ ଭୂତଗପ ଶୁଣିଛେ ନୁହେଁ କି? ସେଇ ଗପଗୁଡ଼ିକ ରାତିର ଅନ୍ଧାରକୁ ଆହୁରି ଘନ କରିଦେଉଥିଲା। କିନ୍ତୁ କ'ଣ ହେବ ଯଦି କୁହାଯିବ ବଙ୍ଗଳାରେ କିଛି ଏମିତି କାହାଣୀ ଅଛି ଯାହା କେବଳ ଗପ ନୁହେଁ ବରଂ ଲୋକଙ୍କ ବିଶ୍ୱାସର ଏକ ଅଂଶ? ତେବେ ଆସନ୍ତୁ ଆଜି ସେହି ରହସ୍ୟମୟ ଦୁନିଆରେ ଏକାଠି ବୁଲି ଆସିବା। ଟିକେ ଭାବି ଦେଖିଲେ, ଯେଉଁ କାହାଣୀଗୁଡ଼ିକ ଶୁଣି ଆମକୁ ଡର ଲାଗୁଥିଲା ତାହା ଯଦି ହଠାତ୍ ସତ ହୋଇଯାଏ ଆଉ ଆଖି ସାମ୍ନାରେ ଆସି ଛିଡ଼ା ହୋଇଯାଏ, କେମିତି ଲାଗିବ? ବାସ୍ ଏହି ପ୍ରଶ୍ନରୁ ହିଁ ଆମର ଆଜିର ଏ ରୋମାଞ୍ଚକର ଯାତ୍ରା ଆରମ୍ଭ। ଶୁଣିଲେ ତ, ଗାଁ ଲୋକଙ୍କ ପାଟିରୁ ବାହାରିଥିବା ଏହି କଥା। ଏଇଟା ଖାଲି ଗୋଟେ ଚେତାବନୀ ନୁହେଁ, ଏହା ପଛରେ ଲୁଚି ରହିଛି ଅନେକ ଭୟଙ୍କର ଅକୁହା ରହସ୍ୟ। ଆଉ ଏହି କଥା ହିଁ ଆମକୁ ନେଇଯିବ ଆମର ପ୍ରଥମ ସ୍ଥାନକୁ। ତାହେଲେ ଆସନ୍ତୁ ଆମର ଏହି ଯାତ୍ରାରେ ପ୍ରଥମେ ସେମାନଙ୍କ ବିଷୟରେ ଜାଣିବା, ସେହି ଭୟଙ୍କର ଜୀବମାନଙ୍କ ବିଷୟରେ ଯେଉଁମାନେ ବଙ୍ଗଳାର ଘନ ଅନ୍ଧକାରରେ ଛକି ରହିଛନ୍ତି କେବଳ ଗୋଟିଏ ସୁଯୋଗ ଅପେକ୍ଷାରେ। ଏହାର ନାଁ ହେଉଛି ପେଞ୍ଚାପେଚି। ହେଲେ ଏହାକୁ କେବେ ବି ସାଧାରଣ ପେଞ୍ଚା ଭାବିବାର ଭୁଲ କରିବେନି। ଏମିତି ଏକ ଶକ୍ତି ଯେ ନିଜ ଇଚ୍ଛାରେ ଯେକୌଣସି ରୂପ ନେଇପାରେ। ଏହାର ଭୟଙ୍କରତା କେତେ ତାହା ଶୁଭଜିତ ନାମକ ଜଣେ ଯୁବକର କାହାଣୀରୁ ହିଁ ଜଣାପଡ଼େ। ଶୁଭଜିତ ଏସବୁକୁ ଖାଲି ଗପ ବୋଲି ଭାବୁଥିଲା, ଏକ ଅନ୍ଧବିଶ୍ୱାସ। କିନ୍ତୁ ସେହି ପୂର୍ଣ୍ଣିମା ରାତିରେ ଜଙ୍ଗଲ ଭିତରେ ସେ ଏକୁଟିଆ ଥିଲା। ଆଉ ସେତେବେଳେ ସେ ଦେଖିଲା ସେହି ଦୁଇଟା ଜଳୁଥିବା ଲାଲ ଆଖି। କିଛି ବୁଝିବା ଆଗରୁ ଶହ ଶହ ପେଚା ତାକୁ ଚାରିପଟ ଘେରିଗଲେ। ଆଉ ତାପରେ ସେମାନେ ତା ଆଖି ଆଗରେ ଗୋଟେ ବିଶାଳକାୟ ରାକ୍ଷସରେ ବଦଳିଗଲେ। ଶୁଭଜିତ କୌଣସି ମତେ ଜୀବନ ବଞ୍ଚେ ସେଠୁ ଖସି ଆସିଲା, କିନ୍ତୁ ସେ ରାତିର ଭୟ ତାକୁ ସବୁଦିନ ପାଇଁ ବଦଳେଇ ଦେଲା। ଏବେ କଳ୍ପନା କରନ୍ତୁ ଏମିତି ଏକ ଆତ୍ମାକୁ ଯାହାର ଶରୀର ଅଛି କିନ୍ତୁ ମୁଣ୍ଡ ନାହିଁ, ଆଉ ସେ ନିଜର ସେହି କଟା ମୁଣ୍ଡକୁ ହାତରେ ଧରି ବୁଲୁଛି। ଏହାକୁ ହିଁ କୁହାଯାଏ ସ୍କନ୍ଧକଟା କିମ୍ବା ସର୍କଟା, ଏକ ପ୍ରତିଶୋଧର ନିଆଁରେ ଜଳୁଥିବା ଆତ୍ମା। ଦିବାକର ବୋଲି ଜଣେ ଲୋକ ଥିଲେ। ଥରେ ବର୍ଷାରୁ ବଞ୍ଚିବା ପାଇଁ ସେ ଜଙ୍ଗଲ ରାସ୍ତା ଦେଇ ଗଲେ। ଆଉ ସେଇଟା ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ଥିଲା, କାରଣ ସେ ରାସ୍ତାରେ ଦେଖିଲେ ଗୋଟେ କଟା ମୁଣ୍ଡ। ଘରକୁ ଆସି ନାନୀଙ୍କୁ କହିବାରୁ ସେ ଥରିଗଲେ। କହିଲେ, ଯିଏ ସରକଟାକୁ ଥରେ ଦେଖିଦିଏ ତାର ମୃତ୍ୟୁ ପକ୍କା। ଆଉ ଠିକ୍ ସେଇଆ ହିଁ ହେଲା। କିଛି ଦିନ ପରେ ଦିବାକର ସରକଟାର ଶିକାର ହୋଇଗଲେ। ତେବେ ଏଥର ଟିକେ ଜୀବଜନ୍ତୁଙ୍କ କଥା ଛାଡ଼ି ସେମିତି କିଛି ସ୍ଥାନ ବିଷୟରେ ଜାଣିବା, ଯେଉଁ ସ୍ଥାନଗୁଡ଼ିକ ନିଜେ ହିଁ ଅଭିଶପ୍ତ, ଯେଉଁଠି ଘଟିଯାଇଥିବା ଦୁଃଖଦ ଘଟଣା ସବୁଦିନ ପାଇଁ ନିଜର ଛାପ ଛାଡ଼ି ଦେଇଛି। ଏଠାରେ ଦୁଇଟି ସ୍ଥାନର କଥା କୁହାଯାଇଛି, ହେଲେ ଦୁଇଟି ଯାକ ସ୍ଥାନରେ ଭୟର କାହାଣୀ ପ୍ରାୟ ଏକାଭଳି। ଗୋଟେ ପଟେ ଅଛି ବେଗୁନକଦର ଷ୍ଟେସନ। କୁହାଯାଏ ସେଠି ଗୋଟେ ଆତ୍ମା ଟ୍ରେନ ସହିତ ଦୌଡ଼ିଥାଏ। ଆଉ ଅନ୍ୟପଟେ ହେଉଛି କଚେରୀବାଡ଼ି, ଯେଉଁଠି କୁଆଡ଼େ ଜମିଦାରମାନଙ୍କର ଅତ୍ୟାଚାରରେ ପ୍ରାଣ ହରାଇଥିବା ମହିଳାମାନଙ୍କର ଆତ୍ମା ଆଜି ବି ନ୍ୟାୟ ଅପେକ୍ଷାରେ ଘୁରି ବୁଲୁଛନ୍ତି। ଭାବିପାରୁଛନ୍ତି ଭୟର ସ୍ତର କେତେ ଥିବ? ବେଗୁନକୋଦର ଷ୍ଟେସନର ସେଇ ଧଳା ଶାଢ଼ୀ ପିନ୍ଧା ମହିଳାକୁ ଦେଖି ଟ୍ରେନ୍ ଡ୍ରାଇଭରମାନଙ୍କର ଏମିତି ଅବସ୍ଥା ହୁଏ ଯେ ସେମାନେ ଷ୍ଟେସନରେ ଗାଡ଼ି ରଖିବାକୁ ବି ଡରନ୍ତି। ଗୋଟେ ଆତ୍ମା ଟ୍ରେନ୍ଠୁ ବି ଅଧିକ ବେଗରେ ପ୍ଲାଟଫର୍ମରେ ଦୌଡ଼ୁଥିବାର ଦୃଶ୍ୟ ସତରେ କାହାର ବି ଛାତି ଥରିଦେବ। ଏବେ ଆସନ୍ତୁ ସେହି ସ୍ଥାନକୁ ଯିବା ଯାହାକୁ କୁହାଯାଏ ଭୟର କେନ୍ଦ୍ରବିନ୍ଦୁ। ଭାରତର ସବୁଠୁ ଭୂତଗ୍ରସ୍ତ ସ୍ଥାନମାନଙ୍କ ଭିତରେ ଏହାର ନାଁ ଆସେ, କାରଣ ଏଠି କୌଣସି ଗୋଟିଏ ନୁହେଁ ବରଂ ଅନେକ ପ୍ରକାରର ଅଲୌକିକ ଘଟଣା ଏକାଠି ଘଟିଥାଏ। ଏହି ସ୍ଥାନର ନାଁ ହେଉଛି ଡାଓହିଲ୍। ଦିନବେଳା ଏହା ଯେତିକି ସୁନ୍ଦର, ରାତି ହେଲେ ସେତିକି ହିଁ ଭୟଙ୍କର ହୋଇଯାଏ। ଆଉ ଏହାର କେନ୍ଦ୍ରରେ ରହିଛି ଗୋଟିଏ ରାସ୍ତା ଯାହାର ନାଁ ଡେଥ୍ ରୋଡ୍ ବା ମୃତ୍ୟୁ ରାସ୍ତା। ଏହି ରାସ୍ତା ସହ ଯୋଡ଼ି ହୋଇ ରହିଛି ଅନେକ ଅସମାହିତ ରହସ୍ୟ ଆଉ ଭୟଙ୍କର କାହାଣୀ। ଜଣେ ପାରାନର୍ମାଲ ଅନୁସନ୍ଧାନକାରୀ ଆମି ଡାଓହିଲର ସତ୍ୟ ଜାଣିବାକୁ ସେଠିକି ଯାଇଥିଲେ। ସେଠାରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ତାଙ୍କୁ ସ୍ୱାଗତ କଲା ଏକ ଅଜବ ପ୍ରକାରର ଶୀତ। ତାପରେ ସେ ଝୁଣ୍ଟି ପଡ଼ିଲେ। ଦେଖିଲା ବେଳକୁ ତାହା ଥିଲା ଦୁଇଟି କଟା ଗୋଡ଼। ଆଉ ତାପରେ କେଉଁଠୁ ଗୋଟେ ସ୍ୱର ଶୁଭିଲା ଯିଏ ସ୍ପଷ୍ଟ ଭାବେ କହୁଥିଲା, ଆମି ଫେରିଯାଅ। କିନ୍ତୁ କଥା ସେତିକିରେ ସରି ନଥିଲା। ଶେଷରେ ତାଙ୍କର ସାମ୍ନା ହେଲା ସେହି କୁଖ୍ୟାତ ମୁଣ୍ଡହୀନ ବାଳକ ସହ, ଯିଏ ତାଙ୍କୁ ଜଙ୍ଗଲର ଗୋଢ଼େଇ ଗୋଢ଼େଇ ବାହାର କରିଥିଲା। ଏହି ଘଟଣାଗୁଡ଼ିକ ହିଁ ଡାଓହିଲର ଭୟଙ୍କରତାକୁ ବୟାନ କରେ। ଏ ଯେତେ ସବୁ କାହାଣୀ, ଏଗୁଡ଼ିକ କେବଳ କାଳ୍ପନିକ ନୁହେଁ। ଏହା ପଛରେ ରହିଛି ଗଭୀର ସାଂସ୍କୃତିକ ବିଶ୍ୱାସ। ଆଉ ଏହି ବିଶ୍ୱାସ ଏକ ନିର୍ଦ୍ଦିଷ୍ଟ ପର୍ବ ସହିତ ଯୋଡ଼ି ହୋଇ ରହିଛି। 14 ଏହି ସଂଖ୍ୟାଟାର କ'ଣ ବିଶେଷତ୍ୱ ଥାଇପାରେ? ହଁ, ଏହା ଏକ ଏମିତି ପର୍ବ ସହିତ ଜଡ଼ିତ ଯେଉଁଦିନକୁ କୁହାଯାଏ କି ମଣିଷ ଦୁନିଆ ଆଉ ଆତ୍ମାଙ୍କ ଦୁନିଆ ଭିତରେ ଥିବା ପରଦା ସବୁଠାରୁ ପତଳା ହୋଇଯାଏ। ଏହି ପର୍ବର ନାଁ ହେଉଛି ଭୂତ ଚତୁର୍ଦ୍ଦଶୀ। ଏହାକୁ ଏକ ପ୍ରକାର ଭାରତୀୟ ହାଲୋଇନ୍ ବୋଲି କୁହାଯାଇପାରେ।
ବିଶ୍ୱାସ ଅଛି ଯେ ଏହି ଦିନ ଘରକୁ ଦୁଷ୍ଟ ଆତ୍ମାଙ୍କଠାରୁ ବଞ୍ଚାଇବା ପାଇଁ ଠିକ୍ 14ଟି ମାଟି ଦୀପ ଜଳାଇବାକୁ ପଡ଼ିଥାଏ। ଆଉ ଏହି ବିଶ୍ୱାସ କେତେ ଗଭୀର ତାହା ମନନର କାହାଣୀରୁ ଜଣାପଡ଼େ। ଗୋଟିଏ ଛୋଟ ଭୁଲ ସେ ଅଜାଣତରେ ଛିଙ୍କିଦେଲା ଆଉ ଗୋଟିଏ ଦୀପ ଲିଭିଗଲା। ବାସ୍, ସେଇ ଗୋଟିଏ ଦୀପ ଲିଭିବା ମାତ୍ରେ ସେଇ ସୁରକ୍ଷା କବଚ ଭାଙ୍ଗିଗଲା। ଆଉ ଦେଖୁ ଦେଖୁ ତା ଘର ଭୟଙ୍କର ଭୂତମାନଙ୍କର ଆଡ୍ଡାରେ ପରିଣତ ହୋଇଗଲା। ଏଥିରୁ ଜଣାପଡ଼େ ଏହା ଖାଲି ପରମ୍ପରା ନୁହେଁ, ଏକ ଅତୁଟ ବିଶ୍ୱାସ। ତେବେ ଏସବୁ କାହାଣୀ ଶୁଣିବା ପରେ ମନରେ ଗୋଟିଏ ପ୍ରଶ୍ନ ଆସେ। ଏସବୁ କ'ଣ କେବଳ ଲୋକଙ୍କ ମନଗଢ଼ା କାହାଣୀ, ନା ଏହା ପଛରେ ଏମିତି କିଛି ସତ ଲୁଚି ରହିଛି ଯାହା ଆମ ଜ୍ଞାନର ବାହାରେ? ଏହି ପ୍ରଶ୍ନର ଉତ୍ତର ହୁଏତ ସେହି ଅନ୍ଧାର ଭିତରେ ହିଁ ମିଳିବ, ଯେଉଁ ଅନ୍ଧାର ଭିତରକୁ କେହି ସାହସ କରନ୍ତିନି।